ହ୍ୟାଲୋ, ୱେଲକମ୍ ଟୁ ଗଭର୍ଣ୍ଣମେଣ୍ଟ ଜବ୍ ହବ୍। ତ ଚାଲନ୍ତୁ ଡିସ୍କସନ୍ କରିବା କି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଇଏ ଜିନିଷ ଜାଣିବାର ଥିଲା, ଯେଉଁଟାକି ଆପଣଙ୍କର ହାଇକୋର୍ଟ ସେକ୍ସନ୍ ଅଫିସର୍ସ ଆଣ୍ଡ SEC CGL ଆପଣ ପ୍ରିପେରେସନ୍ ହେଉଛନ୍ତି, ମାନେ SEC CGL ପ୍ୟାଟର୍ନ ଚେଞ୍ଜ ହେଇସାରିଛି। ପ୍ୟାଟର୍ନ ମିନ୍ସ ଆପଣଙ୍କର TCS ଯେଉଁ କଣ୍ଡକ୍ଟ କରୁଛି, SEC CGL କ୍ରାକ୍ କରିବା ଏବେଠୁ ଏତେ ଇଜି ନୁହେଁ। ତ ଚାଲନ୍ତୁ ସେଇ ବିଷୟରେ ଟିକେ ଡିସ୍କସନ୍ କରିଦେବା। ହାଇକୋର୍ଟ ସେକ୍ସନ୍ ଅଫିସର୍ର ଜବ୍ ନୋଟିଫିକେସନ୍ ଡେଟ୍ ଆଣ୍ଡ SEC CGL TCS ଯେଉଁ ନ୍ୟୁ ପ୍ୟାଟର୍ନ ହେଇଛି, TCS ଯେଉଁ ଏକ୍ଜାମ୍ 16 ତାରିଖ ଯେଉଁ ଏକ୍ଜାମ୍ ଗୋଟା କଲା, ତାପରେ TCS ଲେବୁଲ ଦେଖିକି ଆଣ୍ଡ SEC CGL ତା'ଠୁ ଟିକେ ହାଇ ଲେବୁଲ ହେବାର ଅଛି। ତ ମୁଁ ସେଇ ଅନୁସାରେ ମୁଁ ଆପଣଙ୍କୁ ପ୍ରେଡିକ୍ସନ୍ କରୁଛି କି SEC CGL ଯାହା ବି ଆସିଛି ତା'ର ଇଏ କ'ଣ ହେବ, ନା ହାଇକୋର୍ଟ ସେକ୍ସନ୍ ଅଫିସର୍ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ତ ଡିସ୍କସନ୍ କରିବା ଆଗରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଦେଖନ୍ତୁ। ଫାର୍ଷ୍ଟ ହେଉଛି ଆପଣଙ୍କର ଦେଖନ୍ତୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର୍ ନୋଟିଫିକେସନ୍ ଡେଟ୍। ଓକେ, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର୍ ନୋଟିଫିକେସନ୍ ଡେଟ୍, ଓକେ, ଆପଣଙ୍କ ଲଗ୍ଭଗ୍ ମୁଁ ଇନ୍ଫର୍ମେସନ୍ ମୋ ପାଖରେ ଯେତିକି ଅଛି, ବଟ୍ ଆପଣଙ୍କର ଲଗ୍ଭଗ୍ ଏବେ 25-26ରେ ଆସିବାର ଥିଲା, ବଟ୍ ଡ୍ୟୁ ଟୁ ସମ୍ ଇଣ୍ଟର୍ନାଲ୍ ପ୍ରୋବ୍ଲେମ୍ ତ ନୋଟିଫିକେସନ୍ସ ଆପଣଙ୍କର ପାଖାପାଖି ଆସିଯିବ। ଦେଖନ୍ତୁ ଆପଣଙ୍କର ଏକ୍ସପେକ୍ଟେଡ୍ ଡେଟ୍ ହେଉଛି ଫେବୃଆରୀ 15 ପରେ ହିଁ ଆପଣଙ୍କ ଏକ୍ସପେକ୍ଟ ଡେଟ୍ ହେଉଛି, କେବଳ ନୋଟିଫିକେସନ୍ ଆସିବ, ଏକ୍ଜାମ୍ ହଉ ଆଫ୍ଟର୍ ଇଲେକ୍ସନ୍, ବୁଝିପାରିଲେ। ତ ଏକ୍ଜାମ୍ ଏବେ ହେବାର ନାହିଁ, ଆଫ୍ଟର୍ ଇଲେକ୍ସନ୍ ପରେ ଏକ୍ଜାମ୍ ହେବ। ଆଣ୍ଡ 166 ପୋଷ୍ଟ ଆସୁଛି ସମଥିଙ୍ଗ ପାଖାପାଖି, 180-166 ପାଖାପାଖି। ତ ଏକ୍ସପେକ୍ଟେଡ୍ ଡେଟ୍ ହେଉଛି ଫେବୃଆରୀ 15 ଆପଣ ନୋଟିଫିକେସନ୍ ଡେଟ୍ ମିଳିଯାଇପାରେ, ମିଳିଯିବ 90% ସିଓର କି ମିଳିଯିବ। ତାପରେ ଫେବୃଆରୀ 15 ପରେ କିମ୍ବା ଫେବୃଆରୀ 15 ଷ୍ଟାର୍ଟ ହେବ, ଏବେ ଯେଉଁଟା ମିଳିଥିଲା ସେଇଟା ମିଳିବନି, କାରଣ ଡ୍ୟୁ ଟୁ ସମେଷ୍ଟର ଇଣ୍ଟର୍ନାଲ ଇଜିନ୍, ତ ସେଇଟା ମିଳିବନି। ଏବେ ଆଉ ଦେଖନ୍ତୁ ଦେଖନ୍ତୁ କ୍ୟାରିୟର 50% ଯେମିତି ଆପଣଙ୍କର 55% ଟିଲ୍ ଡେଟ୍ ଥିଲା, ତ କ୍ୟାରିୟର ଆପଣଙ୍କର 55% ସେମିତି ରହିଛି, ହେଇପାରେ ଆକୁ 60% ସେ କରିଦେଇପାରେ, ବଟ୍ 55% ଟିଲ୍ ଡେଟ୍ ଅଛି ଆପଣଙ୍କର ଅଲ୍ ଥ୍ରୁ ଆଉଟ୍ କ୍ୟାରିୟର ଆପଣଙ୍କୁ 55% ମିଳିବା ଦରକାର। ତାପରେ ଥୋଡ଼ା ହଟ୍କେ ଫ୍ରମ୍ OPSCSO ଆଣ୍ଡ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହାଇକୋର୍ଟ ସେକ୍ସନ୍ ଅଫିସର ଆଣ୍ଡ OPSCSO ଭିତରେ ବହୁତ ତଫାତ, କାରଣ ହାଇକୋର୍ଟ ସେକ୍ସନ୍ ଅଫିସର ଲେବୁଲ ଟିକେ ହାଇ OPSCSO ଅପେକ୍ଷା। OPSCSO ବି ବଡ଼ ରେଟ୍ ପକେଇଥିଲା, ବଟ୍ ହାଇକୋର୍ଟ ସେକ୍ସନ୍ ଅଫିସର ଆଠୁ ଟିକେ ମଡରେଟ୍ ପକେଇବ, ତେଣୁ ତା ପାଇଁ ଆହୁରି ପରିଶ୍ରମ କରିବା ଦରକାର, ଆହୁରି ହାର୍ଡୱାର୍କିଂ କରିବା ଦରକାର, ହାର୍ଡୱାର୍କ ଯେତେ କରିବେ ତା ପାଇଁ ସିଲେକ୍ସନ୍ ହେବ। ତ ଇଏ ହେଉଛି ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ନୋଟିଫିକେସନ୍ ଡେଟ୍ ଫର୍ ହାଇକୋର୍ଟ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏବେ ଆମେ ମୁଭ୍ କରିବା SEC CGL 2018 ଆଣ୍ଡ 2019 ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, SEC CGL କେମିତି, କାରଣ SEC CGL ଏକ୍ସାଇଜ୍ ଇନ୍ସପେକ୍ଟର ଭାବିବେ, ଏକ୍ସାଇଜ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ ଆପଣଙ୍କର 2627 ପୋଷ୍ଟ ଅଛି, ଇନକମ୍ ଟ୍ୟାକ୍ସରେ ମିନିମମ୍ ଆପଣଙ୍କର 800-900 ପାଖାପାଖି ପୋଷ୍ଟ ଅଛି କି ଅଧିକ ଥାଇପାରେ। ସିମିଲାରଲି ଇନ୍ଫର୍ମେସ୍ ଡିରେକ୍ଟରୀରେ ଆପଣଙ୍କର 72 ପୋଷ୍ଟ ଅଛି, ଏମିତି ବହୁତ ପୋଷ୍ଟ ବାହାରିଛି। ଯଦି ଆପଣ SEC CGL କ୍ଲାରିଫାଇ କ୍ରାକ୍ କରିବାକୁ ଚାହୁଁଛନ୍ତି, ତ SEC CGL କ୍ରାକ୍ କରିବା ବହୁତ ଇଜି, ଓକେ। ବଟ୍ ଟିକେ ଆପଣଙ୍କୁ TCS ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି, ତ TCS ଏକ୍ଜାମ୍ କଣ୍ଡକ୍ଟ କରୁଛି ମାନେ, ତ ଅଭିଅସ୍ଲି କ୍ୱେଶ୍ଚିନ୍ ଲେବୁଲ୍ ୱିଲ୍ ବି ଡିଫିକଲ୍ଟ, କାରଣ 16 ତାରିଖ ଯେଉଁ ଏକ୍ଜାମ୍ SSC କରିଥିଲା, ଯେଉଁଟାକି TCS କଣ୍ଡକ୍ଟ କରିଥିଲା, ସେ କ୍ୱେଶ୍ଚିନ୍ ଲେବୁଲ୍ ଦେଖିଲେ ବି ଆମକୁ ଲାଗୁଛି କି ହଁ, ସେ କ୍ୱେଶ୍ଚିନ୍ ମୋ ସହିତ ଆପଣଙ୍କ ସହିତ ଡିସ୍କସନ୍ କରିବି। କ୍ୱେଶ୍ଚିନ୍ ଲେବୁଲ୍ ହାଇ ଅଛି, ବହୁତ ଭଲ କ୍ୱେଶ୍ଚିନ୍ ଅଛି, CDS ଲେବୁଲ୍ କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କୁ ଆଉ SEC CGL ଯେଉଁମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଘୋଷି ଦେଇ ପଳାଉଥିଲେ, 10-15 ଥର ଆକେଶ ଯାଦବ ହଉ କି କିରଣ ପବ୍ଲିକେସନ୍ ହଉ କରିଦେଇ ପଳାଉଥିଲେ, ସିଏ ଆଉ ହେବନି, ଓକେ। ସିଏ 200% ସିଏ ଆଉ କାମ ଦେବନି, ଓନ୍ଲି ଆପଣଙ୍କର ବେସିକ୍ ନଲେଜ୍ କନସେପ୍ଟ ଯଦି ଆପଣଙ୍କର କ୍ଲିଅର୍ ଅଛି, ସେଇ ଜିନିଷ ହିଁ କେବଳ ଆପଣଙ୍କର କାମ ଦେବ, ଚାହେ ରିଜନିଂ ହଉ ଆଣ୍ଡ ଚାହେ ଯାଉ। ଆଣ୍ଡ ଏ ଯେଉଁ ଲେଖା ହେଇଛି କ୍ୱେଶ୍ଚିନ୍ ଲେବୁଲ୍ ୱିଲ୍ ବି ଡିଫିକଲ୍ଟ ମିନ୍ସ ନଟ୍ ଇନ୍ ଦ ସେନ୍ସ କି ଆପଣ କ୍ୟାଟ୍ ଜ୍ୟାଟ୍ ମ୍ୟାଟ୍ ଲେବୁଲ୍ ଆସିବ, ଡିଫିକଲ୍ଟ ମିନ୍ସ ମଡରେଟ୍, ଓକେ। ଯେମିତି SEC CGL ପକାଉଥିଲା 2017 ତା ସେଇଭଳିଆ ସେଇ ଲେବୁଲ୍ ଆସିବ, ଆଣ୍ଡ 2017 ମେନ୍ସର କ୍ୱେଶ୍ଚିନ୍ସ ଇଜି ଥିଲା, ବଟ୍ ଆପଣ ସେଇ କ୍ୱେଶ୍ଚିନ୍ ଗୁଡ଼ା ଆପଣ ଆଗରୁ ଜାଣିନଥିଲେ ବୋଲି କଲେନି, ବଟ୍ ସେଇ ଲେବୁଲ୍ ଆସିବ, ଓକେ। ଆଣ୍ଡ ଇଂଲିଶ ଆପଣ ଦେଖିବେ, ଇଂଲିଶ ଯେଉଁ ଆପଣ ସିନୋନିମ୍ସ ଭୋକାବ୍ କରୁଥିଲେ, ଏଥର ଇଂଲିଶ ଆପଣ ଗୋଟେ ଇଂଲିଶ ଆପଣ ଏଥର ହିନ୍ଦୁ ଏଡୁ ଟେରୁ ଇଂଲିଶ ପଢ଼ିବା ଷ୍ଟାର୍ଟ କରନ୍ତୁ, ଯଦି ଆପଣଙ୍କୁ SEC CGL କ୍ଲାରିଫାଇ କ୍ଲାର୍କ କରିବାର ଅଛି, କାରଣ TCS କଣ୍ଡକ୍ଟ କରୁଛି, ଓକେ। TCS କଣ୍ଡକ୍ଟ କରୁଛି ମାନେ ଆପଣ ହିନ୍ଦୁ ଏଡିଟୋରିଆଲର ଯେତିକ ଭୋକାବ୍ ଆପଣଙ୍କ ମୁହଁରେ ଥିବା ଦରକାର। ଆଉ ସେ ଏମିତି ବି ପ୍ରିଭିୟସ୍ର SEC CGL ଯାହା ଆସିଛି, ଯାହା ପଢ଼ୁଛନ୍ତି ଆପଣଙ୍କର, ଯେମିତି ରୋଶନ ତୋଲାନୀ ହଉ କି ଆପଣଙ୍କର ଯାହା ବି ହଉ ପ୍ରିଭିୟସ୍ର ସିରୋନିସ୍ ଆଟୋନିସ୍, ତାକୁ ପଢ଼ିବେ, ପ୍ଲସ୍
ହିନ୍ଦୁ ଏଡିଟୋରିଆଲ୍ ତ 100% ପଢ଼ିବେ, ତା ଏଡିଟୋରିଆଲ୍ ପ୍ରତିଦିନ ପଢ଼ିବେ, ଭୋକାବ୍ ତା'ର ପ୍ରତିଦିନ ପଢ଼ିବେ। ୱିଦାଉଟ୍ ଆପଣ ଇଂଲିଶରେ କେବେ ବି ମାର୍କ ରଖିପାରିବେନି, କାରଣ TCS ବ୍ୟାଙ୍କିଂର କରୁଛି, ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଲି TCSର କୋଶ୍ଚିନ୍ ପେପର ଅଲଗା। ଓକେ, ତ ଟୋଳା ହଟ୍କେ ପଢ଼ିବ, ତ କୋଶ୍ଚିନ୍ସ ଲେବୁଲ୍ ୱିଲ୍ ବି ଡିଫିକଲ୍ଟ। ଆଣ୍ଡ ଯେଉଁମାନେ ଯେତିକ ଇନଷ୍ଟିଚ୍ୟୁଟ୍ ଅନଲାଇନ୍ କୋଚିଂ ମିନ୍ସ ଅନଲାଇନ୍ କରିଛନ୍ତି SSCGL, ତ ସେଗୁଡ଼ିକ ସେମାନଙ୍କ ଲସ୍ ହେଇଗଲା, କାରଣ ସେ ପ୍ୟାଟର୍ନ ଆସୁନି। ଆଣ୍ଡ ଆପଣଙ୍କର ଜମ୍ବଲ୍ କୋଶ୍ଚିନ୍ ଆସିବ, ଜମ୍ବଲ୍ କୋଶ୍ଚିନ୍ସ। ଓକେ, ମନେ ରଖିଥାନ୍ତୁ ଜମ୍ବଲ୍ କୋଶ୍ଚିନ୍। ଜମ୍ବଲ୍ କୋଶ୍ଚିନ୍ ମିନ୍ସ ଆପଣ ଦେଖନ୍ତୁ ମ୍ୟାଥ୍, ରିଜନିଂ, GK ଆଣ୍ଡ ଇଂଲିଶ, ଏମିତି ଆଗରୁ ଆସୁଥିଲା। ମ୍ୟାଥ୍ 25 ଆସୁଥିଲା, ରିଜନିଂ 25 ଆସୁଥିଲା, GK 25, ଇଂଲିଶ 25। ବଟ୍ ଏଥର ସେମିତି କିଛି ନାହିଁ, 1 ମ୍ୟାଥ୍ ଆସିବ, 2 ରିଜନିଂ ଆସିବ, 3 ଆପଣଙ୍କର GK ଆସିପାରିବ, 4 ପୁଣି ମ୍ୟାଥ୍, ମିନ୍ସ ଆପଣଙ୍କ ମିକ୍ସ ହେଇକି ସବୁ ଆସିବ। ଆଉ ପାର୍ଟ ୱାଇଜ୍ ଆପଣ ଆଗରୁ କ'ଣ ଭାବୁଥିଲେ, ମ୍ୟାଥ୍ ଆଗେ କରିଦିଏ 25, ତାପରେ ରିଜନିଂ କରିଦେବା, ତାପରେ ଇଂଲିଶ କରିଦେବା, GK ଲାଷ୍ଟ ଦେଖିବା, ବି ଯାହା ବି କରୁଥିଲେ, ବଟ୍ ସେଗୁଡ଼ା ହେବନି। ଓନ୍ଲି ମିକ୍ସିଂ ପ୍ୟାଟର୍ନରେ ଆସିବ, 1 ମ୍ୟାଥ୍ ହେଲେ, 2 ରିଜନିଂ, ଏଇଭଳିଆ ଆସିବ। ଆଣ୍ଡ ବହୁତ ଡିଫିକଲ୍ଟ ହେବ। ଓକେ, ତ ସେଥିପାଇଁ ଆପଣଙ୍କୁ ବହୁତ ପ୍ରାକ୍ଟିସ୍ ଦରକାର, ଗୋଟେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ ଦରକାର। ଆପଣଙ୍କୁ କ୍ୟାଟ୍ ମ୍ୟାଟ୍ ଜାଟ୍, କ୍ୟାଟ୍ ମ୍ୟାଟ୍ର ବହି ତ ଥିଓରି, କ୍ୟାଟ୍ ମ୍ୟାଟ୍ର ଥିଓରି ତ ନିହାତି କରିବା ଦରକାର, ନହେଲେ CDS ବି ଥିଓରି କୋଶ୍ଚିନ୍ କରନ୍ତୁ ସଫିସିଏଣ୍ଟ। ଓକେ, ତ ଦିସ୍ ଇଜ୍ ଦ କୋଶ୍ଚିନ୍ ଲେବୁଲ୍ ୱିଲ୍ ବି ଡିଫିକଲ୍ଟ, ଏଇ ସେନ୍ସରେ କୁହାହେଉଛି। ତ SSCGL 2018 ଏକ୍ସପେକ୍ଟେଡ୍ ଡେଟ୍ କହିବାକୁ ଗଲେ ଜୁନ୍ରେ ହିଁ ହେବ, ଆମ ହିସାବରେ ଜୁନ୍, ମୋ ହିସାବରେ ତ ଜୁନ୍, କା ଏପ୍ରିଲରେ ହେବାର ଚାନ୍ସ ନାହିଁ, କାରଣ 2017 ଭର୍ଡିକ୍ଟ ଆସିନି ଏପର୍ଯ୍ୟନ୍ତ। ଯଦି 2017 କ୍ୟାନ୍ସଲ୍ ହେଲା, ତ 2017 ଏକ୍ଜାମ୍ ହେବ, 2018 ତାପରେ ହେବ। ଯଦି ବି 2018 ସରି ଏକ୍ଜାମ୍ ଆଗରୁ ହେଇଯାଉଛି, 2017 ତ ହେବ ନା, ବଟ୍ ଜଏନିଂ ଆପଣଙ୍କୁ 2018 ଯଦି ପିଲାଙ୍କୁ ଆଗେ ମିଳିଗଲା, ତ 2018 ପିଲା 2017 ପିଲାଠୁ ସିନିୟର ହେଇଯିବେ ନା, ତ ଦିସ୍ ଇଜ୍ ନଟ୍ ପସିବୁଲ୍। ଓକେ, 2017 ହେବ, ତାପରେ ହିଁ 2018 ହେବ। ଓକେ, ତ ଏପ୍ରିଲରେ କେବେ ବି ଚାନ୍ସ ହିଁ ନାହିଁ ଏକ୍ଜାମ୍ ହେବା, ଏପ୍ରିଲ ମାର୍ଚ୍ଚ ଏପ୍ରିଲରେ, ଜୁନ୍ ଫାର୍ଷ୍ଟ ୱିକ୍ କିମ୍ବା ଜୁନ୍ ସେକେଣ୍ଡ ୱିକ୍ ଭିତରେ ଯଦି ହେଇପାରେ ଏକ୍ଜାମ୍ ହେଇପାରେ। ଓକେ, ମେ ଲାଷ୍ଟ କିମ୍ବା ଜୁନ୍ ଫାର୍ଷ୍ଟ ଏଇ ଭିତରେ କିଛି ହେଇପାରେ, ଏପ୍ରିଲରେ ତ ଚାନ୍ସ ହିଁ ନାହିଁ। ଓକେ, ତ ନେକ୍ସଟକୁ ଦେଖିବା, ଚାଲ ନେକ୍ସଟକୁ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଲେବୁଲ୍ ୱିଲ୍ ବି ଡିଫିକଲ୍ଟ, ଯେଉଁଟା କହିଥିଲି କୋଶ୍ଚିନ୍ ଲେବୁଲ୍ ୱିଲ୍ ବି ସେମ୍ ଜିନିଷ, କୋଶ୍ଚିନ୍ ଲେବୁଲ୍ ୱିଲ୍ ବି ଡିଫିକଲ୍ଟ, ଯାହା କହିଥିଲି କୋଶ୍ଚିନ୍ ଡିଫିକ ଇନ୍ ଦ ସେନ୍ସ ମିନ୍ସ ମଡରେଟ୍, CDS ଲେବୁଲ୍ ପଡ଼ିବ। ଓକେ, ହଁ ଓକେ, ତ ଦିସ୍ ଇଜ୍ ଦ ପ୍ୟାଟର୍ନ ଅଫ୍ ଦ SSCGL 2018 ଏକ୍ସପେକ୍ଟେଡ୍ କହିଦେଲି, ସବୁ କହିଦେଲି, ତ ଆପଣ ଧ୍ୟାନ ଦେଇ ଆପଣ ପଢ଼ିଦିଅନ୍ତୁ, ସବୁ ଜିନିଷ ମୁଁ ଆପଣ ଡିସ୍କସନ୍ କରିଦେଲି। SSCGL ଏକ୍ଜାମ୍ କେମିତି ହେବ, କୋଶ୍ଚିନ୍ ଲେବୁଲ୍ କେମିତି ରହିବ, ମୁଁ କୋଶ୍ଚିନ୍ କରିଦେବି 16 ଯାହା ବି ଆପଣ ହେଇଥିଲା, ମୁଁ ତାକୁ ଡିସ୍କସନ୍ କରିଦେବି 16। ଓକେ, 16 ଯେଉଁ କୋଶ୍ଚିନ୍ SSC କରିଥିଲା TCSର, ତା କୋଶ୍ଚିନ୍ ପେପର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେବି, ଆପଣ ନିଜେ ଜାଣିଦେବେ। ଆଣ୍ଡ ଇଂଲିଶ ପାଇଁ ଟିକେ ବେଶୀ ଫୋକସ୍ କରନ୍ତୁ, ଜମ୍ବଲ୍ ସେଣ୍ଟେନ୍ସ ହଉ, ତାପରେ ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ସ ଭୋକାବ୍ ଟିକେ ଷ୍ଟ୍ରଙ୍ଗ୍ କରନ୍ତୁ, ଗ୍ରାମାର ସବୁ ରୁଲ୍ ଆପଣଙ୍କ ମୁହଁରେ ଥିବା ଦରକାର, ଗ୍ରାମାର ସବୁ ରୁଲ୍ ଆପଣଙ୍କ ମୁହଁରେ ଥିବା ଦରକାର, ନହେଲେ ଇନ୍ ଦ ସେନ୍ସ ଆପଣ ଭାବିବେନି। SSCGL ଯେମିତି ପଚାରୁଥିଲା ଦି ଇଚ୍ ଅଫ୍ ଦ ଷ୍ଟୁଡେଣ୍ଟସ୍, ଇଚ୍ ଅଫ୍ ଦ ଷ୍ଟୁଡେଣ୍ଟସ୍ ୱେଆର୍ ଗୋଇଙ୍ଗ। ଓକେ, ଆପଣ କ'ଣ କହୁଥିଲେ, ୱେଆର୍ ଜାଗାରେ ୱାଜ୍ ଲେଖିଦେଉଥିଲେ, ଏଗୁଡ଼ା ଆଉ ହେବନି। ତେଣୁ ଆପଣଙ୍କୁ କମ୍ପ୍ଲିଟଲି ଇଂଲିଶରେ ରୁଲ୍ରେ ବଡ଼ ବଡ଼ ସେଣ୍ଟେନ୍ସକୁ ଆପଣଙ୍କୁ ଫର୍ମେସନ୍ କରିବାକୁ ପଡ଼ିବ। ମେନିକାଲି ଆପଣ IBPS SBIPR ଯେଉଁଭଳିଆ ସେଣ୍ଟେନ୍ସ ଏରର୍ ପଚାରୁଛି, ତାକୁ ଥରେ ଟ୍ରାଏ କରନ୍ତୁ କରିବା ପାଇଁ, ନହେଲେ ଆପଣ ବହୁତ ଫସିବେ। ତ ଦିସ୍ ଇଜ୍ ଦ ଆଇଡ଼ିଆ। ତ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଥ୍ୟାଙ୍କ ୟୁ।